ପୃଥିବୀର ନୂଆ ପ୍ରଜାତିର ମାଛ ଏବେ ସାମ୍ନାକୁ ଆସିଛି, ଯାହାକି ଆଗରୁ କେଉଁଠି ବି ଦେଖିବାକୁ ମିଳିନଥିଲା। ଗୋପାଳପୁର ଜେଡ଼ଏସ୍ଆଇ ପକ୍ଷରୁ ଏକ ବିରଳ ପ୍ରଜାତିର କୋଚିଆ ମାଛ, ଯାହାର ନାମ ସ୍ମିଥ୍ କୋଚିଆ, ଚିହ୍ନଟ ହୋଇଛି। ବିଦେଶୀ ବୈଜ୍ଞାନିକ ରିକୋ କଙ୍ଗ୍ର ସ୍ମିଥ୍ କୋଚିଆ ମାଛ ଉପରେ ଗବେଷଣା କରିଥିବାରୁ ଏହାର ନାମକରଣ ଏଭଳି ଚିହ୍ନଟ ହୋଇଛି। ଡକ୍ଟର ଦୀପାଞ୍ଜନ ରାୟ 2008ରେ ପଶ୍ଚିମବଙ୍ଗ ସ୍ଥିତ ପେଟୁଆଘାଟ ମାଛଧରା କେନ୍ଦ୍ରରୁ ଗୋଟିଏ ଏବଂ 2020ରେ 95 ମିଟର ଗଭୀରରୁ ତିନିଟି ଏହି ପ୍ରଜାତିର ମାଛ ଉଦ୍ଧାର କରାଯାଇଥିଲା। ନ୍ୟାସନାଲ ମ୍ୟୁଜିୟମ ଅଫ୍ ମେରାଇନ୍ ବାୟୋଲୋଜି ଆଣ୍ଡ ଆକ୍ୱାରିୟମ୍ ତାଇତ୍ୱାନରେ ବୈଜ୍ଞାନିକ ଡକ୍ଟର ହୁସନ ଚିଂହୋ ସେଠାରେ କିଛି ସମ ପ୍ରଜାତି ସହିତ ଏହାକୁ ତୁଳନା କରିଥିଲେ। ଗୋପାଳପୁର ଜେଡିସି କୁହାଯାଇ ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ର ଏବଂ ଶୁଭେନ୍ଦୁ ଶେଖର ମିଶ୍ର ଏହାର ପରୀକ୍ଷା କରିଛନ୍ତି। ପ୍ରଥମ ଥର ପାଇଁ ଆବିଷ୍କାର କରାଯାଇଛି। ଆକ୍ଚୁଆଲି ଏ ମାଛ ନିଶ୍ଚିନ୍ତ ଆଗରୁ ଥିବ, ଆର ଏଇ ପ୍ରଜାତିର ଆବିଷ୍କାର ଏଇପାଇଁ ହେଲା, ମାନେ ନାଁ ଦିଆହେଲା। ଗଭୀର ସମୁଦ୍ର ରୁହେ, ପାଖାପାଖି 100 ମିଟର ଡେପ୍ଥ ପାଖାପାଖିରେ ରୁହେ ସାର୍। ଏଥିରେ ପାଖାପାଖି ଆମେ 5 ଜଣ ଟିମ୍ ଥିଲୁ, ଆଉ ଟୋଟାଲ ଆମକୁ 1.5 ବର୍ଷ ପାଖାପାଖି ଲାଗିଥିଲା। ମୁଁ ଡକ୍ଟର ହାନ୍ ସୋ ଫ୍ରମ୍ ତାଇୱାନ, ଦେନ୍ ସ୍ମୃତି ରେଖା ଆଚାର୍ଯ୍ୟ ଆମର ରିସର୍ଚ୍ଚ କଲା, ଦୀପାଞ୍ଜନ ରେ ଆଉ ଏସ୍ଏସ୍ ମିଶ୍ର, ଆମେ 5 ଜଣ ମିଶି ଉପରେ ଅନୁଧ୍ୟାନ କରିଥିଲୁ। ପାଖାପାଖି 1.5 ବର୍ଷ ସମୟ ଲାଗିଥିଲା। ଅନ୍ୟ କୋଚିଆଠୁ ଆର ଦାନ୍ତ ଟିକେ ଅଲଗା ପ୍ରକାରର ଅଛି, ଆର ବଡ଼ି ଷ୍ଟ୍ରକ୍ଚର ଅଲଗା ପ୍ରକାରର ଅଛି, ଆଉ ଆର ଡିଏନ୍ଏ ବି ସମ୍ପୂର୍ଣ୍ଣ ଅଲଗା ଅଛି। ପାଖାପାଖି 20% ଅଲଗା କୋଚିଆଠୁ ଆର ଡିଫରେନ୍ସ ଅଛି ଡିଏନ୍ଏରେ।